ବିଶିଷ୍ଟ ଗବେଷକ ଅଧ୍ୟାପକ ଡକ୍ଟର ଅଜିତ କୁମାର ବେହେରାଙ୍କ ଗବେଷଣାମୂଳକ ପୁସ୍ତକ କଳାହାଣ୍ଡିରେ ଲୋକ ବିଶ୍ୱାସ ଆଜି ଭବାନୀପାଟଣା ସହରସ୍ଥିତ ଅମ୍ରପାଲି କ୍ଲାସିକ୍ ହୋଟେଲରେ ଆକାଂକ୍ଷା ଉତ୍ସବରେ ମହାସମାରୋହରେ ମୁଖ୍ୟ ଅତିଥି ମାନ୍ୟବର ଓଡ଼ିଶା ସରକାରଙ୍କ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏଥିରେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଜୟ ମିଶ୍ର ସଂଯୋଜନା କରିଥିଲେ। କନ୍ଭେନର ଭାବରେ ଅବଦୁଲ କାଦର ମଞ୍ଚ ଆସିନଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡିର ଶତାଧିକ ଶିକ୍ଷାବିତ୍, ସାମ୍ବାଦିକ ଏବଂ ବୁଦ୍ଧିଜୀବୀମାନେ ଯୋଗଦାନ କରିଥିଲେ। ଡକ୍ଟର ଅଜିତ ବେହେରା କଳାହାଣ୍ଡିର ଲୋକଦେବତା, କଳାହାଣ୍ଡିର କନ୍ଧାନ ଭାଷା ସାହିତ୍ୟ ଉପରେ ଗବେଷଣା କରିଛନ୍ତି। ସେଥିପାଇଁ ସେ ବହୁ ଅନୁଷ୍ଠାନରୁ ପୁରସ୍କାର ଏବଂ ସମ୍ମାନିତ ହୋଇଛନ୍ତି। ସେ କଳାହାଣ୍ଡିର କଶ୍ରୁପଦା ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଭାବରେ କାର୍ଯ୍ୟରତ। ଲୋକ ସଂସ୍କୃତି ଗବେଷକ ଡକ୍ଟର ବେହେରା ସମ୍ପ୍ରତି ଡିଲିଟ୍ ଡିଗ୍ରୀ ପାଇଁ ଗବେଷଣାରତ। ମୋ ସାମ୍ନାରେ ଗବେଷଣ କରିଥିବା କଳାହାଣ୍ଡି ମାନ୍ୟଜନ ବ୍ୟକ୍ତି ସମସ୍ତଙ୍କୁ ମୋର ଭକ୍ତିଗତ ପ୍ରଣାମ। କୁହାଯାଏ ବିଶ୍ୱାସ ମିଳିଲେ ଜଗତ ମଣିଷ ବିଶ୍ୱାସରେ ଖାଦ୍ୟ ଥାଏ, ବିଶ୍ୱାସର ପାଣି ପବନରେ ବଞ୍ଚିଥାଏ। ସଦାବେଳେ ବିଶ୍ୱାସକୁ ନେଇ ସବୁଠି ସବୁ ଜାଗାରେ ସେ କାର୍ଯ୍ୟ କରେ। ପ୍ରାଚୀନ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବିଶ୍ୱାସ ଧାରା ରହିଛି, କିନ୍ତୁ ବର୍ତ୍ତମାନ ମଣିଷ ଶିକ୍ଷା ସଭ୍ୟତା ଏସବୁ ଦିଗରେ ଅଗ୍ରଗତି କରିବା ଫଳରେ ଆମର ଯେଉଁ ପ୍ରାଚୀନ ସଂସ୍କୃତି। କଳାହାଣ୍ଡିରୁ ସରସ ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।